ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କ ପାଇଁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି, ଯାହା ପଞ୍ଚାୟତ ଇଲେକ୍ସନରୁ ଆରମ୍ଭ କରି କୋଭିଡ଼ ଅପଡେଟ୍, ପେଟ୍ରୋଲ ଡିଜେଲ ଦର, ଗ୍ୟାସ୍ ସିଲିଣ୍ଡର, ଆଜିର ପାଣିପାଗ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଖବର, କୋଭିଡ଼ ନିୟମ ଭିତରେ ହେବ ଓସିଏସ୍ ପରୀକ୍ଷା, ସ୍ପଷ୍ଟ କଲେ ଲୋକସେବା ସଚିବ। ଜାନୁଆରୀ 20ରେ ଓସିଏସ୍ ଏବଂ ଜାନୁଆରୀ 23ରେ ହେବ ଆସିଷ୍ଟାଣ୍ଟ ସର୍ଜନ ଏକ୍ଜାମ। ପରୀକ୍ଷାର୍ଥୀମାନଙ୍କ ପାଇଁ କେଏନ୍ 95 ବାଧ୍ୟତାମୂଳକ। ପଞ୍ଚାୟତ ନିର୍ବାଚନ ପାଇଁ ବୈଠକ। ନିର୍ବାଚନ ଅବାଧ ଓ ନିରାପଦ ପରିଚାଳନାକୁ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରବାସୀଙ୍କୁ ଡାକରା। ବ୍ରହ୍ମପୁର ରେଳ ଷ୍ଟେସନରେ ଭିଡ଼। 6 ସପ୍ତାହ ମଧ୍ୟରେ ନିର୍ବାଚନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭୋଟ ଦେବାକୁ ବାଦ୍ ପଡ଼ିବେ ବାର୍ କାଉନସିଲର, 17,000 ଓକିଲ। ରାଜ୍ୟରେ ଲେଉଟିଲା ଶୀତ। 21ରୁ ପୁଣି କୁଆପଥର ବର୍ଷା। ବିଦ୍ୟୁତ ସଂସ୍ପର୍ଶରେ ଆସି ଶହୀଦ ହେଲେ ଓଡ଼ିଆ ଯବାନ। ସମସ୍ତ କର୍ମଚାରୀଙ୍କ ମାସିକ ଦରମା ହେବ 26,000। ନିର୍ବାଚନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ କରିପାରନ୍ତି ଘୋଷଣା। ଏଲ୍ପିଜି ଗ୍ରାହକଙ୍କ ପାଇଁ ଖୁସି ଖବର। ବୁକିଂ 2 ଘଣ୍ଟାରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲ ଓ ଡିଜେଲ ଦର ହ୍ରାସ। ପେଟ୍ରୋଲ ଦର 102 ଟଙ୍କା 17 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 51 ଟଙ୍କା 97 ପଇସା ରହିଛି। ରାଜଧାନୀରେ କମେଣ୍ଟ ମାରିବାକୁ ନେଇ ହତ୍ୟାକାଣ୍ଡ, ତିନି ଅଟକ। ଗୋମାଂସ ବୋଝେଇ କଣ୍ଟେନର, 24 ଟନ୍ ଗୋମାଂସ ଜବତ, ଡ୍ରାଇଭର ଅଟକ। 9 ବର୍ଷ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପଡ଼ୋଶୀ ଯୁବକ ଗିରଫ। ଦେଶରେ ପୁଣି ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 2,71,202 ନୂଆ ଆକ୍ରାନ୍ତ ଚିହ୍ନଟ, 314 ମୃତ୍ୟୁ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 7743କୁ ବୃଦ୍ଧି। ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ କ୍ୟାପ୍ଟେନ୍ କୋହଲି। ଟି-20 ଓ ଦିନିକିଆ ପରେ ଟେଷ୍ଟରୁ ଦେଲେ ଇସ୍ତଫା।